ଦେଖି ପାରୁନୁ କଣ କରୁଛି? ଆମେ ଦେଖିଲୁ କି ଗୋଟେ ମତେ କମେଣ୍ଟ କରୁଛି ମୁଁ ମୋଟି ବୋଲି। କହୁନୁ ସତରେ ମୁଁ ମୋଟି ହେଇଗଲିଣି? ନା ମ ତୁ କି ମୋଟି, ତୋଠୁ କେତେ ମୋଟି ଆହୁରି ଅଛନ୍ତି। ତାମାନେ ମୁଁ ମୋଟି? ମୁଁ ମୋଟି ଭାଇ କେତେବେଳେ କହିଲି? ଆଉ ମୋଠୁ ଆହୁରି ମୋଟି ଅଛନ୍ତି, ତାମାନେ ମୁଁ କଣ ଦୁନିଆରେ ସବୁଠୁ ବଡ ମୋଟି ହେଇଯାନ୍ତି ନା କଣ? ଆରେ ଆରେ ମୋ ଉଦ୍ଦେଶ୍ୟ ସେୟା ନୁହେଁ। ହଁ ଥାଉ ଥାଉ। ସତ କହିଲ ବା ମୁଁ ସତରେ ମୋଟି। ଥିଲୁ ରାଣ ପକେଇଥିଲୁ ରହ ରହ। ଏଇଟା ଦେଖୁଛୁ ତ, ଏଇଟା ହଉଛି ମୁଁ। ଏଇଟା ହଉଛି ତୁ। ଦେଲୁ ଦେଲୁ ଏଇଟା ମୁଁ।